Hello friends, welcome to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ ଆଚାର ତିଆରିର ପ୍ରୋସେସ୍କୁ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସୋ ଫର୍ଷ୍ଟ ମୁଁ ଆମ୍ବକୁ କ୍ୟୁବ୍ ସାଇଜ୍ରେ କାଟି ନେଇଯାଇଛି ଆଉ କାଟିଲା ପରେ ତାକୁ ଗୋଟେ ଡବାରେ ହଳଦୀ, ଲୁଣ ସହିତ ମିକ୍ସ କରିକିରି ଖରାରେ ନେଇଯାଇଛି ଶୁଖାଇବା ପାଇଁ। ଏଇଟା ଥିଲା ଫର୍ଷ୍ଟ ଡେ। ସୋ ଏମିତି ଭାବରେ 2 ଟୁ 3 ଡେଜ୍ ଆପଣଙ୍କୁ ଖରାରେ ନେଇ ଶୁଖାଇବାକୁ ପଡ଼ିବ। ସିଏ ଭଲରେ ଶୁଖିଗଲା ପରେ ତାପରେ ଆମ୍ବ ଆଚାରର ଯେଉଁ ମସଲାଟା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, 3 ଦିନ ପରେ ମୋର ଆମ୍ବ ଭଲସେ ଶୁଖିଯାଇଛି। ତ ମୁଁ ତାକୁ ଏବେ ମସଲା ପାଇଁ କିଛି ଧଣିଆ, ପାନମଧୁରୀ, ସୋରିଷ, ମେଥି, ଜିରା, ଶୁଖିଲା ଲଙ୍କା ଏସବୁ ନେଇଛି। ତାକୁ ଭଲସେ ଟିକେ କଡ଼େଇରେ ଭାଜିବା। ଅଳ୍ପ ଲୋ ଫ୍ଲେମ୍ରେ ଭାଜିବା ପାଇଁ ପଡ଼ିବ, କାହିଁକିନା ପିତା ଲାଗିପାରେ। ତ ଟିକେ ଭାଜିଲା ପରେ ତାକୁ ଥଣ୍ଡା କରି ଗ୍ରାଇଣ୍ଡ କରିବା। ଦେନ୍ ନେକ୍ସଟ ପ୍ରୋସେସ୍ରେ କଡ଼େଇରେ କିଛି ସୋରିଷ ତେଲ ନେଇଛି। ତାକୁ ଗରମ କରିବା ପାଇଁ ଛାଡ଼ିବା ଆଉ ସେ ଯେଉଁ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଭଲସେ ଆମ୍ବରେ ଗୋଳେଇକିରି କିଛି ସମୟ ପାଇଁ ବାହାରେ ରଖିବା ପାଇଁ ପଡ଼ିବ। ତାକୁ କିଛି ସମୟ ପରେ ରଖିଲା ପରେ ଏଠି ତେଲ ଗରମ ହେଇଯିବ। ତେଲ ଯେତେବେଳେ ଗରମ ହେଇଯିବ, ଭେରି ଇମ୍ପୋର୍ଟାଣ୍ଟ କି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଇକିରି ତା ଦେହରେ କିଛି ସୋରିଷ, କିଛି ପାନମଧୁରୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ ଏସବୁକୁ ପକାଇଦେବେ। ପକାଇଲା ପରେ ତାକୁ ସେ ଯେଉଁ ମିକ୍ସ କରି ରଖିଥିବା ଆମ୍ବର ମସଲା ସହିତ ମିକ୍ସ କରିବେ। ଦେନ୍ ସେ ଥଣ୍ଡା ହେଲା ପରେ ଡବାରେ ରଖିକିରି ଏନ୍ଜୟ କରିବେ ଆମ୍ବ ଆଚାର।